ପୁରୀରେ ଶ୍ରୀ ରାମାନୁଜାଚାର୍ଯ୍ୟ ଶ୍ରୀ ସମ୍ପ୍ରଦାୟର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀ ରାମାନୁଜାଚାର୍ଯ୍ୟ ଦ୍ୱାଦଶ ଶତାବ୍ଦୀରେ ପୁରୀ ପରିଦର୍ଶନରେ ଆସିଥିଲେ। ସେ ଏକ ମହାନ ବୈଷ୍ଣବ ଆଚାର୍ଯ୍ୟ ଏବଂ ବିଦ୍ୱାନ ପଣ୍ଡିତ ଭାବରେ ପ୍ରସିଦ୍ଧ ଅର୍ଜନ କରିଥିଲେ। ସେ ବିଶିଷ୍ଟ ଅଦ୍ୱୈତ ମତର ପରିବର୍ତ୍ତକ ଏବଂ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ମତର ଘୋର ବିରୋଧୀ ଥିଲେ। ତତ୍କାଳୀନ ଉତ୍କଳରେ ରାଜା ଚୋଡ଼ଗଙ୍ଗଦେବ ରାଜୁତି କରୁଥିଲେ। ରାମାନୁଜ ପ୍ରମାଣିତ କଲେ ଯେ ଜଗନ୍ନାଥ ହେଉଛନ୍ତି ମହାବିଷ୍ଣୁ ଏବଂ ସେ ରାଜାଙ୍କୁ ବହୁତ ପ୍ରଭାବିତ କରିଥିଲେ। ଶ୍ରୀ ଜଗନ୍ନାଥ ବିଭିନ୍ନ ପ୍ରକାର ମିଶ୍ରିତ ପଦ୍ଧତିରେ ପୂଜିତ ହୋଇଥିବାରୁ ସେ ଦେଖିଲେ। ନିମ୍ନ ଜାତିର ଲୋକ ଦଇପତିର ମାନେ ଜଗନ୍ନାଥଙ୍କ ପୂଜା ଭୋଗ ନେଉଥିବାରୁ ସେ ଦେଖିଲେ। ରାମାନୁଜ ତର୍କ କରିଥିଲେ ଯେ ପ୍ରଭୁ ଜଗନ୍ନାଥ କେବଳ ବୈଦିକ ପଦ୍ଧତିରେ ପୂଜିତ ହେବା ଉଚିତ। ସେହି ଜଗନ୍ନାଥ ମନ୍ଦିରର ପୂଜା କେବଳ ବୈଦିକ ପଦ୍ଧତିରେ ପୂଜିତ ହେବା ଉଚିତ। ସେ ଅନେକ ପରିବର୍ତ୍ତନର ଧାରାସୂଚୀ ରାଜାଙ୍କୁ ପ୍ରଦାନ କଲେ ଏବଂ ଏହି ପ୍ରସ୍ତାବରେ ସମ୍ମତି ପ୍ରଦାନ କରିବାକୁ ରାଜାଙ୍କୁ କହିଥିଲେ। ଜଗନ୍ନାଥଙ୍କର ସେବକମାନେ ଏ ନୂତନ ପଦ୍ଧତିର ବିରୋଧ କରିଥିଲେ, କିନ୍ତୁ ରାଜା ସେମାନଙ୍କର ଅଭିଯୋଗକୁ କର୍ଣ୍ଣପାତ କରିନଥିଲେ। ସର୍ବଶେଷରେ ମନ୍ଦିରର ପୂଜା ପଦ୍ଧତିର ପରିବର୍ତ୍ତନ କରିବାକୁ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କ ପାଇଁ ଏକ ଦିନ ନିର୍ଦ୍ଧାରଣ କରାଗଲା। ସେ ଏହି ନିର୍ଦ୍ଧାରିତ ଦିନର ପ୍ରାତଃ ମୁହୂର୍ତ୍ତରେ ରାଜା ଏବଂ ସମସ୍ତ ବ୍ରାହ୍ମଣମାନେ ଶ୍ରୀମନ୍ଦିରରେ ପଦାର୍ପଣ କଲେ। ସେମାନେ ଘୋଷଣା କଲେ ଯେ ମହାନ ଆଚାର୍ଯ୍ୟ ରାମାନୁଜାଚାର୍ଯ୍ୟଙ୍କ ଦ୍ୱାରା ନୂତନ ପୂଜା ପଦ୍ଧତି ଆଜିଠାରୁ ପ୍ରଚଳନ ହେବ। ରାଜାଙ୍କ ସମେତ ସମସ୍ତ ଲୋକ ଉତ୍କଣ୍ଠିତ ହୋଇ ରାମାନୁଜାଚାର୍ଯ୍ୟଙ୍କ ଆଗମନର ପ୍ରତୀକ୍ଷା କରିଥିଲେ, କିନ୍ତୁ ସେ ଦୃଷ୍ଟି ଗୋଚର ହେଲେ ନାହିଁ। କିଛି କ୍ଷଣ ପରେ ରାଜା ଏବଂ ପୂଜାରୀଙ୍କୁ ପ୍ରଭୁ ଜଗନ୍ନାଥଙ୍କ ପୂର୍ବ ପଦ୍ଧତି ଅନୁସାରେ ପୂଜା ଅର୍ଚ୍ଚନା କରିବାକୁ ଆଦେଶ ଦେଲେ। ତତ୍ପରେ ରାଜା ନିଜର ମନ୍ତ୍ରୀଙ୍କୁ ରାମାନୁଜାଚାର୍ଯ୍ୟଙ୍କର ଅନ୍ୱେଷଣ କରିବା ପାଇଁ ଆଦେଶ ଦେଲେ। ଅନୁସନ୍ଧାନରୁ ଏହା ସକ୍ଷମରେ ପ୍ରକାଶିତ ହୋଇଥିଲା ଯେ ପୂର୍ବ ରାତ୍ରିରେ ରାମାନୁଜାଚାର୍ଯ୍ୟ ଶୋଇଥିବା ସମୟରେ ପ୍ରଭୁ ଜଗନ୍ନାଥ ତାଙ୍କୁ ଦର୍ଶନ ଦେଇଥିଲେ। ଭଗବାନ ଭର୍ତ୍ସନା କରି କହିଲେ, ମୋର ପୂଜା ପଦ୍ଧତିର ପରିବର୍ତ୍ତନ କରିବା ପାଇଁ ତୁମେ କିଏ? ମୋର ଭକ୍ତମାନେ ଯେପରି ବିଧିରେ ପୂର୍ବରୁ ପୂଜା କରୁଥିଲେ ସେମାନଙ୍କୁ ସେପରି କରିବାକୁ ଦିଅ। ସେମାନେ ମୋର ଅତି ପ୍ରିୟ ଭକ୍ତ ଏବଂ ସେମାନଙ୍କ ସହିତ ମୋର ଅନ୍ତରଙ୍ଗ ସମ୍ବନ୍ଧ ରହିଛି, ତାହା ତୁମେ ବୁଝିପାରିବ ନାହିଁ। ତମେ ସମସ୍ତଙ୍କ ସେବାରେ ବ୍ୟାଘାତ ସୃଷ୍ଟି କର ନାହିଁ। ତମେ ଯେତେ ଶୀଘ୍ର ପାର ଏହି କ୍ଷେତ୍ରରୁ ବାହାରି ଯାଅ।